ପିଲାମାନେ, ଉତ୍କର୍ଷ ଗଣିତ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦିବସ 5ରେ ଯେଉଁ କାର୍ଯ୍ୟଫର୍ଦ୍ଦ 5 ଦିଆଯାଇଛି, ତୁମର ଯେଉଁ ଅଭ୍ୟାସ ପୁସ୍ତିକା, ଉତ୍କର୍ଷ ଗଣିତର ଅଭ୍ୟାସ ପୁସ୍ତିକା, ତାକୁ ଆମେ ଦେଖିବା। ଲକ୍ଷ୍ୟ କର, ଏଠାରେ ଦିଆଯାଇଛି, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକର କ୍ରମାଙ୍କକୁ ଲକ୍ଷ୍ୟ କରି ପରବର୍ତ୍ତୀ ପୃଷ୍ଠାରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କର। ପରବର୍ତ୍ତୀ ପୃଷ୍ଠାରେ ତମକୁ ଦିଆଯାଇଛି କେଉଁ ଚିତ୍ରରେ ତିନୋଟି କୋଣ ଅଛି, କେଉଁ ଚିତ୍ରରେ ଚାରୋଟି କୋଣ ଅଛି, କେଉଁ ଚିତ୍ରରେ ପାଞ୍ଚଟି କୋଣ ଅଛି, କେଉଁ ଚିତ୍ରରେ ଛଅଟି କୋଣ ଅଛି। ସାରଣୀ 1ରେ ଲେଖିବ ତଳକୁ ତଳ ଚିତ୍ର ସଂଖ୍ୟା। ସାରଣୀ 2ରେ ଦିଆଯାଇଛି ସେଇଭଳି ତିନୋଟି କୋଣ ଥିବା, ଏଠି କୋଣ ନୁହେଁ, ତିନୋଟି ବାହୁ, ତମ ବହିରେ କରେକ୍ସନ କରିଦିଅ। ସେମିତି ଚାରୋଟି ବାହୁ, ପାଞ୍ଚଟି ବାହୁ, ଛଅଟି ବାହୁ। ତମେ କ'ଣ କରିବ? ଯୋଉ ଚିତ୍ର ଗୁଡ଼ିକରେ ତିନୋଟି କୋଣ ଅଛି, ତାର ସଂଖ୍ୟା ଗୁଡ଼ିକୁ ଏଇ ତଳକୁ ତଳ ଲେଖିବ। ଯେଉଁଥିରେ ଚାରୋଟି କୋଣ ଅଛି, ତାର ସଂଖ୍ୟା ଗୁଡ଼ିକ ତଳକୁ ତଳ ଲେଖିବ। ଯେଉଁଥିରେ ପାଞ୍ଚଟି କୋଣ ଅଛି ବା ଛଅଟି କୋଣ ଅଛି, ତାର ସଂଖ୍ୟା ଗୁଡ଼ିକ ତଳକୁ ତଳ ଲେଖିବ। ସେଇଭଳି ଭାବରେ ତିନୋଟି ବାହୁ ଯେଉଁ ଚିତ୍ର ଗୁଡ଼ିକର ଅଛି, ତାର କ୍ରମାଙ୍କ ଗୁଡ଼ିକ ଏଠି ଲେଖିବ। ଚାରୋଟି ବାହୁର କ୍ରମାଙ୍କ ଯାହାର ଅଛି, ଚାରୋଟି ବାହୁ, ତାର କ୍ରମାଙ୍କ ଗୁଡ଼ିକ ଏଠି ଲେଖିବ। ପାଞ୍ଚଟି ବାହୁ ଯାହାର ଅଛି, ତାର କ୍ରମାଙ୍କ ଲେଖିବ। ସେଇଭଳି ଛଅଟି ବାହୁ ଯାହାର ଅଛି, ତାର କ୍ରମାଙ୍କ ଲେଖିବ। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ଆମେ କିଭଳି ଚିହ୍ନଟ କରିବା। ଆଚ୍ଛା, ତିନୋଟି ବାହୁ କାହାର ଅଛି? ତ୍ରିଭୁଜର ଅଛି। ତାହେଲେ ଲକ୍ଷ୍ୟ କର, ଚିତ୍ର ନମ୍ବର 1ରେ ଏହା ଏକ ତ୍ରିଭୁଜ, ୟାର ତିନୋଟି ବାହୁ ଅଛି, 1, 2, 3। ଇଏ ଗୋଟେ ତ୍ରିଭୁଜ, ୟାର ତିନୋଟି ବାହୁ ଅଛି, 1, 2, 3। ସେଇଭଳି ଇଏ ଗୋଟେ ତ୍ରିଭୁଜ, ୟାର ତିନୋଟି ବାହୁ ଅଛି, ୟାର କ୍ରମାଙ୍କ 5। ତେଣୁ ଏଇ 1, 3, 5 ବା ଏଇ 7, ୟାର ବି ତିନୋଟି ବାହୁ ଅଛି। ସେଇଭଳି ଭାବରେ ସେ ଯୋଉ ତିନୋଟି ବାହୁ ଯାହାର ଅଛି, ଯୋଉ ଚିତ୍ର ଗୁଡ଼ିକର, ତାର କ୍ରମାଙ୍କ ଗୁଡ଼ିକ ସେଠି ଲେଖିବ। କ୍ରମାଙ୍କ ଏଇ ସଂଖ୍ୟା ଦିଆଯାଇଛି ତା ପାଖରେ। ସେଇଭଳି ଭାବରେ ଚତୁର୍ଭୁଜ ଯାହାର ଚାରୋଟି ବାହୁ ଅଛି, ଏଇ ଗୋଟେ ଚତୁର୍ଭୁଜ, ବାହୁ ବାହୁ ଗଣତି କରିଦିଅ, 1, 2, 3, 4। ଇଏ ଗୋଟେ ଚତୁର୍ଭୁଜ, ସେଇଭଳି ଭାବରେ 1, 2, 3, 4। ଇଏ ଗୋଟେ ଚତୁର୍ଭୁଜ, ଇଏ ଗୋଟେ ଚତୁର୍ଭୁଜ, ଇଏ ଗୋଟେ ଚତୁର୍ଭୁଜ, ଇଏ ଗୋଟେ ଚତୁର୍ଭୁଜ, ଇଏ ଗୋଟିଏ ଚତୁର୍ଭୁଜ, ଇଏ ଗୋଟିଏ ଚତୁର୍ଭୁଜ। ସେଇଭଳି ପଞ୍ଚଭୁଜ ଦେଖ, କୋଉ ଚିତ୍ରଟି ୟା ଭିତରେ ପଞ୍ଚଭୁଜ ଅଛି? ପଞ୍ଚଭୁଜ ଏଇଟି, ପଞ୍ଚଭୁଜ 1, 2, 3, 4, 5। ସେଇଭଳି ଆଉ ଯଦି ପଞ୍ଚଭୁଜ ଥିବ, ତାର କ୍ରମାଙ୍କ, ଏଇ ପଞ୍ଚଭୁଜର କ୍ରମାଙ୍କ 2 ଦିଆଯାଇଛି, ନାଇଁ, 9 ଦିଆଯାଇଛି, 9 ଦିଆଯାଇଛି, ସେଠି ଲେଖିବ। ସେଇଭଳି ଯେଉଁ ଚିତ୍ରର ତିନୋଟି ବାହୁ ଅଛି, ତାର ତିନୋଟି କୋଣ ମଧ୍ୟ ଅଛି। ଏହା ଏକ ତ୍ରିଭୁଜ। ଲକ୍ଷ୍ୟ କର, ଇଏ ଗୋଟେ କୋଣ, ଇଏ ଗୋଟିଏ କୋଣ, ଇଏ ଗୋଟିଏ କୋଣ। ସେଇଭଳି ଇଏ ତ୍ରିଭୁଜର ଇଏ ଗୋଟିଏ କୋଣ, ଇଏ ଗୋଟିଏ କୋଣ, ଇଏ ଗୋଟିଏ କୋଣ। ୟାର କ୍ରମାଙ୍କକୁ ସେଇ ଯୋଉଠି ଦେଇଛି ତିନୋଟି କୋଣ ଅଛି, ସେଠି ଲେଖିବ। ସେଇଭଳି ଚତୁର୍ଭୁଜର ମଧ୍ୟ ଚାରୋଟି କୋଣ, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ, ଚାରୋଟି କୋଣ। ୟାର କ୍ରମାଙ୍କ ସେ ତଳକୁ ତଳ ଲେଖିବ। ଇଏ ଗୋଟେ ଚତୁର୍ଭୁଜ, ୟାର ବି ଚାରୋଟି ବାହୁ, ଚାରୋଟି କୋଣ, ଚାରୋଟି ବାହୁ, ଚାରୋଟି କୋଣ ଅଛି। ସେଇଭଳି ପଞ୍ଚଭୁଜର ପାଞ୍ଚଟି ବାହୁ, ପାଞ୍ଚଟି କୋଣ ମଧ୍ୟ ଅଛି, 1, 2, 3। ଏ କୋଣ ଗୁଡ଼ିକ 1, 2, 3, 4, 5। ତେଣୁ ୟାର ସଂଖ୍ୟା 9 ଅଛି, କ୍ରମାଙ୍କ ସେଠି ଲେଖିବ। ସେଇଭଳି ଇଏ ଗୋଟିଏ ଷଡ଼ଭୁଜ, ବାହୁ ସଂଖ୍ୟା 1, 2, 3, 4, 5, 6, ଛଅଟି ବାହୁ ଅଛି। ସେଇଭଳି ୟାର ଛଅଟି କୋଣ ମଧ୍ୟ ଅଛି। ତେଣୁ ୟାର ସଂଖ୍ୟାଟି ଯୋଉ କ୍ରମାଙ୍କ ସଂଖ୍ୟାଟି 11 ଅଛି, ତେଣୁ ଛଅଟି ବାହୁ ଜାଗାରେ ଏ 11କୁ ଲେଖିବ ଏବଂ ଛଅଟି କୋଣ ଯୋଉ ଚିତ୍ରରେ ଅଛି, ତା ଜାଗାରେ ବି 11 ଲେଖିବ। ଏଇଭଳି ଭାବରେ ତୁମେ ଏଇ ଯୋଉ ତମର ଦିଆଯାଇଛି କାର୍ଯ୍ୟଫର୍ଦ୍ଦ 5, ସେଇ କାର୍ଯ୍ୟଫର୍ଦ୍ଦ 5ରେ ପରପୃଷ୍ଠାରେ ଯୋଉ ଦିଆଯାଇଛି ସାରଣୀ, 1 ନମ୍ବର ସାରଣୀରେ କୋଣ ସଂଖ୍ୟା ଅନୁଯାୟୀ ସଂଖ୍ୟା ଗୁଡ଼ିକ ଲେଖିବ। ଏଠି ବାହୁ ସଂଖ୍ୟା ଅନୁଯାୟୀ ସେଇ ଚିତ୍ରର କ୍ରମାଙ୍କ ଗୁଡ଼ିକ ଲେଖିବ। ତାପରେ ତମର ପ୍ରଶ୍ନ ଦିଆଯାଇଛି, ପୂର୍ବ ପୃଷ୍ଠାର ଆକୃତି ମଧ୍ୟରୁ ଯେକୌଣସି ଗୋଟିଏ ଆକୃତି ଅଙ୍କନ କର, ସେଥିରେ ଥିବା ବାହୁ ସଂଖ୍ୟା ଓ କୋଣ ସଂଖ୍ୟାକୁ ଲେଖ। ଯେକୌଣସି ଚିତ୍ର, ତ୍ରିଭୁଜ ହଉ, ଚତୁର୍ଭୁଜ ହଉ, ପଞ୍ଚଭୁଜ ହଉ ବା ଷଡ଼ଭୁଜ ହଉ, ତାର ଗୋଟେ ଚିତ୍ର ଏଠି ଅଙ୍କନ କରିବ ଏବଂ ତାର ବାହୁ ସଂଖ୍ୟା କେତେ ହେଲା, କୋଣ ସଂଖ୍ୟା କେତେ ହେଲା, ଏଠି ଲେଖିବ। ଏବେ ପିଲାମାନେ ଲକ୍ଷ୍ୟ କର, ତମର ଯୋଉ କାର୍ଯ୍ୟଫର୍ଦ୍ଦ 5 ଦିଆଯାଇଛି, କୋଣର ପ୍ରକାରଭେଦ ଜାଣିବା। ପରବର୍ତ୍ତୀ ଅଭ୍ୟାସ, ଦିଆଯାଇଥିବା ଚିତ୍ର ମଧ୍ୟରୁ ଅଲଗା ଅଲଗା ପ୍ରକାର କୋଣ ବାଛିବା। କୋଣଗୁଡ଼ିକୁ ବାଛି ସେଗୁଡ଼ିକର ନାମ ପରପୃଷ୍ଠାରେ ଥିବା ସାରଣୀରେ ଲେଖିବା ଏବଂ ପ୍ରତ୍ୟେକ କୋଣର ସଂଜ୍ଞା ନିଜ ଭାଷାରେ ଲେଖିବା। ତାହେଲେ ପିଲାମାନେ, ଲକ୍ଷ୍ୟ କର, ଆମର କୋଣ ହେଉଛି ତିନି ପ୍ରକାରର। କୋଣ ତିନି ପ୍ରକାରର। ଆଗ ସେ ବିଷୟରେ ତମକୁ ମୁଁ ବୁଝେଇ ଦଉଛି। କୋଣର ପ୍ରକାର ଭେଦ, କୋଣର ପ୍ରକାର ଭେଦ। କୋଣ ସାଧାରଣତଃ ଆମର ତିନି ପ୍ରକାରର। ଗୋଟିଏ ହେଲା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଆମେ କାହାକୁ କହିବା? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ତାହେଲେ ଦେଖ, ସୂକ୍ଷ୍ମ କୋଣ ତାର ଆମେ ଚିତ୍ର ଅଙ୍କନ କରିବା। ସୂକ୍ଷ୍ମ କୋଣର ଚିତ୍ର ଅଙ୍କନ କରିବା। ଲକ୍ଷ୍ୟ କର, ଏଇଠି ଗୋଟିଏ କୋଣ ମୁଁ ଅଙ୍କନ କଲି। ଏଇ କୋଣଟି ତମର ସୂକ୍ଷ୍ମ କୋଣ। ଏଇ କୋଣଟି ମଧ୍ୟ ସୂକ୍ଷ୍ମ କୋଣ ହେଲା। ଏଇ ସବୁ ହଉଛି ତମର କଣ? ସୂକ୍ଷ୍ମ କୋଣ। ତ ସୂକ୍ଷ୍ମ କୋଣ କିଭଳି ଭାବରେ ତମେ ଜାଣିବ ସୂକ୍ଷ୍ମ କୋଣ? ଲକ୍ଷ୍ୟ କର, ବର୍ତ୍ତମାନ ଏଇ ମୁଁ ଗୋଟିଏ ସ୍କେଲ ଆଉ ଗୋଟିଏ ପେନସିଲ ଆଣିଲି। ଲକ୍ଷ୍ୟ କର, ସୂକ୍ଷ୍ମ କୋଣ କେମିତି ଜାଣିବ? ମନେକର ଗୋଟିଏ କୋଣର ଗୋଟିଏ ବାହୁ ଏଇଭଳି ଭାବରେ ଅଛି, ଆଉ ଗୋଟିଏ ବାହୁ ଏଇଭଳି ଭାବରେ ଅଛି, ସିଧା ଦିଆଯାଇଛି ଏଇଭଳି ଭାବରେ। ତ ଏଇ କୋଣଟିକୁ ଆମେ ଅନୁମାନ କରିବା, ଏଇ କୋଣଟିର ପରିମାଣ 90 ଡିଗ୍ରୀ। ବର୍ତ୍ତମାନ ଲକ୍ଷ୍ୟ କର, ୟାକୁ ଯେତେ ଆମେ ଘୁଚେଇ ଦବା ଇଆଡ଼େ, ଏଇପଟକୁ ଯେତେ ଘୁଚେଇ ଦବା, ତାହେଲେ ଏଇର ପରିମାଣଟା, ଏଇ କୋଣର ପରିମାଣଟା 90 ଡିଗ୍ରୀରୁ କମିଗଲା। ତେଣୁ ଏଇଭଳି କୋଣ ଗୁଡ଼ିକୁ ସିଧା ଦେଖ, ଇଏ ହେଲା ତମର 90 ଡିଗ୍ରୀ। ଯଦି ଏମିତି କମି ଆସୁଛି, ତାହେଲେ ତାହା ତମର ସୂକ୍ଷ୍ମ କୋଣ। ତେଣୁ ଏଇଭଳି କୋଣ ଯଦି ଥିବ, ତାକୁ ଆମେ ସୂକ୍ଷ୍ମ କୋଣ କହିବା। ଏଇ କୋଣଟିର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ଏବେ ସୂକ୍ଷ୍ମ କୋଣ ପରେ ଏବେ ପିଲାମାନେ ଲକ୍ଷ୍ୟ କର, ଆମେ ସମକୋଣ ବିଷୟରେ ଜାଣିବା। ଯେଉଁ କୋଣର ପରିମାଣ 90 ଡିଗ୍ରୀ ଅଟେ, ତାହାକୁ ସୂକ୍ଷ୍ମ କୋଣ ଏ ତାହାକୁ ସମକୋଣ କୁହାଯାଏ। ମୁଁ ଏବେ ତମକୁ ଚିତ୍ରରେ ଦେଖାଉଥିଲି। ଲକ୍ଷ୍ୟ କର, ଏଇଭଳି ଯଦି କୋଣଟା ତୁମର ଥିବ, ତାହେଲେ ତାକୁ ତମେ ଅନୁମାନ କରିବ ତାହା ସମକୋଣ। ତାହେଲେ ସମକୋଣର ଚିତ୍ର ଏଇଭଳି ଭାବରେ ହବ। ଏଇ କୋଣଟି 90 ଡିଗ୍ରୀ, ତେଣୁ ଏହା ଏକ ସମକୋଣ। ସେଇଭଳି ଭାବରେ ସ୍ଥୂଳ କୋଣ। ସ୍ଥୂଳ କୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ କୁହାଯାଏ। ତାହାକୁ ସ୍ଥୂଳ କୋଣ କୁହାଯାଏ। ବର୍ତ୍ତମାନ ଲକ୍ଷ୍ୟ କର, ସେଇ ପେନସିଲ ଆଉ ପେନରେ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯୋଉ କୋଣଟି ମୁଁ ତିଆରି କଲି ପେନରେ ଆଉ ଏଇ ପେନସିଲରେ, ଏଇ କୋଣଟି 90 ଡିଗ୍ରୀ। ଯଦି ଏପଟକୁ କମୁଛି, ତାହେଲେ ତାକୁ ଆମେ ସୂକ୍ଷ୍ମ କୋଣ କହୁଛେ। ଯଦି ଏଇଟା ଏପଟକୁ ବଢ଼ିଯିବ, ତା ଲକ୍ଷ୍ୟ କର, ଏଇ କୋଣଟି ହବ ତମର କ'ଣ? ସ୍ଥୂଳ କୋଣ। 90 ସିଧା, 90ରୁ ଏପଟକୁ ଯଦି ପଳଉଛି, ଏଇ କୋଣଟି ଯୋଉ ହଉଛି, ଏଇ କୋଣଟି ତମର ସ୍ଥୂଳ କୋଣ ହବ। ଯଦି ଏଇଟା ସିଧା 90 ସିଧା ରହିଲେ, ଯଦି ଏପଟକୁ ପଳେଇ ଆସୁଛି, ତାହେଲେ ସୂକ୍ଷ୍ମ କୋଣ। ଏଇଟା 90, ଯଦି ଏପଟକୁ ପଳଉଛି, ତାହେଲେ ତାହା ଏକ ସ୍ଥୂଳ କୋଣ। ତାହେଲେ ସ୍ଥୂଳ କୋଣର ଚିତ୍ର ଦେଖ, ଏଇ କୋଣଟି ଏକ ସ୍ଥୂଳ କୋଣ। ଏଇ କୋଣଟିର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ସେଇଭଳି ଏଇ କୋଣଟି ବି ମଧ୍ୟ ଏକ ସ୍ଥୂଳ କୋଣ। ତାହେଲେ ପିଲାମାନେ, ତୁମେ ଏବେ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ ବିଷୟରେ ଜାଣିଲ। ଏବେ ତମର ଯୋଉ କାର୍ଯ୍ୟଫର୍ଦ୍ଦ 5ରେ ଯୋଉ ଦିଆଯାଇଛି, ଲକ୍ଷ୍ୟ କର ଚିତ୍ରଟି। ଏଇଠି ଯୋଉ ଏବିସି କୋଣଟି ହେଇଛି, ଏହା ଏକ ସୂକ୍ଷ୍ମ କୋଣ। ଏହା ପିକ୍ୟୁଆର କୋଣଟି, ଏହା ସମକୋଣ। ଲକ୍ଷ୍ୟ କର, ଏଇଟା ସିଧା ହେଲେ ଏମିତି ହେଇଥାନ୍ତା, ଇଏ ବଢିଯାଇଛି, ତେଣୁ ଏହା ସ୍ଥୂଳ କୋଣ। ଏହା ଏକ ସମକୋଣ। ଏଇ ଯୋଉ ଚିତ୍ରଟି ଦେଇଛି, ଏହା ଏକ ସୂକ୍ଷ୍ମ କୋଣ। ତାହେଲେ ପରବର୍ତ୍ତୀ ପୃଷ୍ଠାରେ ଯୋଉ ସାରଣୀ ତମର ଦିଆଯାଇଛି, କୋଣର କ୍ରମାଙ୍କ, କୋଣର ନାମ, କୋଣର ସଂଜ୍ଞା। ତାହେଲେ କୋଣର କ୍ରମାଙ୍କ ଏଠି ଲେଖିବ। କୋଣର କ୍ରମାଙ୍କ କଣ ଲେଖିବ? କୋଣର କ୍ରମାଙ୍କ ଧର ଲେଖିଲ 1। 1 ଲେଖିଲ। 1ରେ କି କୋଣ ଦିଆଯାଇଛି? ସୂକ୍ଷ୍ମ କୋଣ ଦିଆଯାଇଛି। ତାହେଲେ କୋଣର କ୍ରମାଙ୍କ ଲେଖିବ 1, କୋଣର ନାମ ସୂକ୍ଷ୍ମ କୋଣ। ଆଉ ସୂକ୍ଷ୍ମ କୋଣର ସଂଜ୍ଞା ତମକୁ ଲେଖିକି ବୁଝେଇଦେଲି, ସେଇ ସଂଜ୍ଞାଟି ଏଠି ଲେଖିବ। ସେଇଭଳି କୋଣର କ୍ରମାଙ୍କ 2। 2, କୋଣର କ୍ରମାଙ୍କ ଏଠି 2 ଲେଖିବ। 2ରେ ଦିଆଯାଇଛି ସମକୋଣ, ଏଠି ସମକୋଣର ସଂଜ୍ଞା ଲେଖିବ। ସେଇଭଳି ଭାବରେ ଯୋଉ ଚିତ୍ର ଗୁଡ଼ିକ ଏଠି ପାଞ୍ଚଟି ଚିତ୍ର ଦିଆଯାଇଛି, ସେଇ ପାଞ୍ଚଟି ଯାକ କୋଣ କ୍ରମାଙ୍କ ଲେଖିବ, କି କୋଣ ଲେଖିବ ଏବଂ କୋଣର ସଂଜ୍ଞା ଲେଖିବ। ଏଇଭଳି ଭାବରେ ତୁମେ କାର୍ଯ୍ୟଫର୍ଦ୍ଦ 5କୁ ସମ୍ପୂର୍ଣ୍ଣ କରିବ ଓ ତାହାର ଫଟୋ ଆମର ଏଇ ଯୋଉ ଉତ୍କର୍ଷ ଗଣିତ ଗ୍ରୁପରେ ପଠାଇବ। ତମେ ୟାକୁ ପେନସିଲରେ ଲେଖିପାରିବ କିମ୍ବା ପେନରେ ଲେଖିପାରିବ, କିନ୍ତୁ ଫଟୋ ନିଶ୍ଚିତ ଭାବରେ ୟାକୁ, ୟାର ଯୋଉ କାର୍ଯ୍ୟଫର୍ଦ୍ଦ 5ର ଫଟୋ ନିଶ୍ଚିତ ଭାବରେ ପଠେଇବ। ଧନ୍ୟବାଦ।